ମୁମ୍ବାଇରେ ଏକ ଗହଣା ଦୋକାନରୁ ଲୁଟ୍। ଗ୍ରାହକ ସାଜି ଆସିଥିଲେ ଦୁର୍ବୃତ୍ତ। ଦୋକାନ ମାଲିକର ଆଖିରେ ଧୂଳି ଦେଇ ଲୁଟି ନେଲେ ଗହଣା ବାକ୍ସ। ଆଉ ଏ ଦୃଶ୍ୟ କଏଦ ହୋଇଛି ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଦେଖନ୍ତୁ ଏ ଦୃଶ୍ୟଟିକୁ, ଦୁର୍ବୃତ୍ତ କେମିତି ଦୋକାନୀକୁ ଗହଣା ଦେଖାଇବାକୁ କହୁଛି। ଦୋକାନୀ ବି ଗହଣା ବାକ୍ସ ନେଇ ତାଙ୍କୁ ଜିନିଷ ବିଷୟରେ କହୁଛନ୍ତି। କିଛି ସମୟ ପରେ ଯେମିତି ଦୋକାନୀ ଟିକେ ଅନ୍ୟ ମନସ୍କ ହୋଇଛନ୍ତି, ଦୁର୍ବୃତ୍ତ ସେହି ସମୟରେ ଗହଣା ବାକ୍ସ ନେଇ ଚମ୍ପଟ ମାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।